ଦେଖିଦା ଯାହା ଯିଏ ଯୋଉ ଚଷମା ପିନ୍ଧିଛି ଭଗବାନ ତାହାକୁ ସେ ପ୍ରକାର ଦେଖାଦେବେ। ଆପାପେ ମାନେ ଆପଣଙ୍କୁ ସ୍ୱପ୍ନିଲା କେବେ ଘଟଣା ଇଏ କିଛି ଦିନ ପୂର୍ବରୁ ବହୁତ ଥର ଏମିତି ସ୍ୱପ୍ନ ହେଇଥିଲା ଯେ ବିଶ୍ୱାସ କରୁ। ଆଜ୍ଞା ଆଜ୍ଞା ଫେରେ ଆପା ଫେରେ ଆପଣ ଆପଣଙ୍କର ହେଲା ବେଳକୁ ଟିକେ ଉଦ୍ଧାର କର ବୋଇଲେ ଯେତେବେଳେ ମୁଁ ଦେଖିବା କ'ଣ ଅଛି ଟିକେ ଖୋଜାଖୋଜି କର କାର୍ତ୍ତିକ ମାସ ସୋମବାର ପଡ଼ୁଛି ଯଦି ଭଗବାନ ଦେଖା କରିବ ଭଲ କଥା ନୁହଁ।